ଦେଖିପାରୁଥିବେ ଏପଟେ ଆମର କାକା ଅଛନ୍ତି। ଆଜି ଫାଷ୍ଟ ଟାଇମ୍ ସେମାନେ ଲୁନା ଗାଡ଼ି ଚଲେଇବେ। ଦେଖିପାରୁଥିବେ ଏବେ ଚଲେଇବେ ଲୁନା ଗାଡ଼ି। ଆସ ଚଲାଅ। ବସ ବସିବା। ତମେ ହାତ ଇଆଡ଼େ ବଢ଼େଇଥିବ ଟିକେ ମୁଁ ଆଉ ନେଲ ହଠାତ୍ ସେଟା ଧର ଏଇ ଦେଖ ଦେଖିପାରୁଥିବେ ଏଇ ଯେ ଚାଲିଲେ ଧୀରେ ଧୀରେ ଫାଷ୍ଟ ଟାଇମ୍ ଶିଖଉଛି କାକାଙ୍କୁ ଆଉ ଫାଷ୍ଟ ଟାଇମ୍ ଶିଖଉଛି ଲୁନା ଚଲେଇବେ ଫାଷ୍ଟ ଟାଇମ୍ ଗାଡ଼ି। এই চলেলে গাড়ি চলো গাড়ি